ଆଜି ଭାରି ଇଚ୍ଛା ଥିଲା ସ୍ୱାମୀଙ୍କ ହାତରେ ଟିକେ ଛେଚା ମସଲାର ଚିକେନ୍ କଷା ଖାଇବା ପାଇଁ। ସେଥିପାଇଁ ସ୍ୱାମୀ ପୁରା ଚିକେନ୍ ଆଣିକି ରେଡ଼ି ହେଇଗଲେ ତିଆରି କରିବା ପାଇଁ। ପ୍ରାୟ ଜଣ ମୋତେ ପଚାରନ୍ତି, ଛେଚା ମସଲା ଚିକେନ୍ କେମିତି ହୁଏ ଆଉ କେମିତି ଟେଷ୍ଟ ଲାଗେ? ତା'ର ଟେଷ୍ଟ ସିରିୟସଲି ଅସମ୍। ତ ଚାଲନ୍ତୁ, ଆଜି ମୁଁ ସର୍ଟ ଭିଡ଼ିଓରେ ଗୋଟେ ପ୍ରୋସେସ୍ ତା'ର ମୁଁ ସେୟାର କରୁଛି। ତ ଏପଟେ ଚିକେନ୍ ଧୁଆ ଧୁଇ ସରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ, ଛେଚା ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା, ଚିକେନ୍ ମସଲା, ଗରମ ମସଲା, ସୋରିଷ ତେଲ ଆଉ କସ୍ତୁରୀ ମେଥି, ସବୁ ଟମାଟୋ, ପିଆଜ ସହକାରେ ସବୁ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ରଖିଦେଲେ। ତାପରେ ଆପଣ ଯଦି ଚାହିଁବେ, ସେଥିରେ ଆଳୁ ପକାଇ ପାରିବେ। ତ ଆଳୁ ନିହାତି ଭାଜିବେ। ତାପରେ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ସୋରିଷ ତେଲରେ ପକାଇକି 15ରୁ 20 ମିନିଟ୍ ଭଲ ଭାବରେ କଷି ନେବେ। ତ ଟିକିଏ କଷି ହେଇଗଲା ପରେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେଥିରେ ଆଡ଼୍ କରିଦେଲେ। ତାପରେ ମଝିରେ ମଝିରେ ଟିକେ ଗୋଳୁଥିବେ। ଆଉ ମୁଁ କଣ୍ଟ୍ରୋଲ୍ କରିପାରିଲିନି, ତା ବାସ୍ନା ଶୁଙ୍ଘିକି ତ ପଳେଇ ଆସିଲି। ତାପରେ ପରେ ଫାଇନାଲି ଆମର ହେଇଗଲା ଛେଚା ମସଲାର ଚିକେନ୍। ଆଉ ଲାଷ୍ଟକୁ ଖାଲି ଧନିଆ ପତ୍ର ପଡ଼ିଲା। ଆଉ ଆର ଟେଷ୍ଟ ସିରିୟସଲି ଅସମ୍ ଥିଲା।